Hello students, welcome to my channel Gurang Sir Education class. Today we are going to discussing about political science. Political science ର ଆମେ ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଡିସ୍କସନ୍ କରିବା। କ'ଣ ସେ ଟପିକ୍ଟି ନା ରାଜନୈତିକ ଦଳ, ପଲିଟିକାଲ ପାର୍ଟିଜ୍। ପଲିଟିକାଲ ପାର୍ଟିର ବା ରାଜନୈତିକ ଦଳର ସଂଜ୍ଞା କ'ଣ, ଅର୍ଥ କ'ଣ, ତା'ର କାର୍ଯ୍ୟାବଳୀ କ'ଣ, ଆଜି ଆମେ ଆଲୋଚନା କରିବା। ଓକେ, ଏ ବିଷୟରୁ ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ। କ'ଣ ନା ରାଜନୈତିକ ଦଳର ସଂଜ୍ଞା ଓ ଏହାର କାର୍ଯ୍ୟାବଳୀ ଆଲୋଚନା କର। ଓକେ, ଯିବା ଡିସ୍କସନ୍ କରିବା। ଓକେ, ତ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଓକେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ଯିବା ତ ଡିସ୍କସନ୍ କରିବା। ସୋ ରାଜନୈତିକ ଦଳର ସଂଜ୍ଞା ପ୍ରଦାନ କର ଓ ଏହାର କାର୍ଯ୍ୟାବଳୀ ଆଲୋଚନା କର। ଏଇ କ୍ୱେଶ୍ଚନଟି ଯଦି ପରୀକ୍ଷାରେ ଆସିବ, ତେବେ ଏଇଭଳି ଲେଖିବ। କିଭଳି ଭାବେ ଲେଖିବ, ଆମେ ଆଲୋଚନା ଟିକେ କରିଦେବା। ଓକେ, ଆଧୁନିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରଭାବ ଓ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଆଧୁନିକ ଶାସନ ବ୍ୟବସ୍ଥା ଚାଲିଛି, ତ ଏଇ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରଭାବ ବା ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିବା ନିହାତି ଆବଶ୍ୟକ। ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳମାନଙ୍କ ଉପସ୍ଥିତି ଏକାନ୍ତ ଅପରିହାର୍ଯ୍ୟ, ନିହାତି ରହିବା ଦରକାର ରାଜନୈତିକ ଦଳମାନେ। କେଉଁଠି ନା ଗଣତନ୍ତ୍ରର ସଫଳତା ପାଇଁ ଗୋଟେ ରାଷ୍ଟ୍ରରେ ରାଜନୈତିକ ଦଳ ବିନା ପ୍ରତିନିଧିମୂଳକ ଗଣତନ୍ତ୍ର କଳ୍ପନା କରିବା ଅସମ୍ଭବ। ଗୋଟେ ପ୍ରତିନିଧିମୂଳକ ଗଣତନ୍ତ୍ର କଳ୍ପନା ଆମେ କରିପାରିବାନି, ସମ୍ଭବ ହେଇପାରିବନି ବା। ଦଳ ନାହିଁ ତ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ହେବ କେମିତି? ବୁଝିହେଲା? ତେଣୁ ଗଣତନ୍ତ୍ର ଏକ ରଥ ହେଲେ ରାଜନୈତିକ ଦଳମାନେ ତାହାର ଚକ ସଦୃଶ, ମାନେ ତାକୁ ଆଗକୁ ଆଗକୁ ନେଇଯିବ। ତେଣୁ ଗଣତନ୍ତ୍ର ଏକ ରଥ ହେଲେ ରାଜନୈତିକ ଦଳମାନେ ତାହାର ଚକ ସଦୃଶ। ରାଜନୈତିକ ଦଳମାନେ ସରକାର ଓ ବ୍ୟକ୍ତି ମଧ୍ୟରେ ସଂଯୋଗକାରୀ ସେତୁ। ରାଜନୈତିକ ଦଳମାନେ କ'ଣ? ସରକାର ଆଉ ବ୍ୟକ୍ତି ମଧ୍ୟରେ ଯେଉଁ ସଂଯୋଗ କରନ୍ତି, ସେ ସଂଯୋଗକାରୀ ସେତୁ ହେଉଛି କି ନା ରାଜନୈତିକ ଦଳ। ବୁଝିହେଲା? ଓକେ, ଏବେ ଯିବା ଆମେ କ'ଣ ନା ରାଜନୈତିକ ଦଳର ସଂଜ୍ଞା କ'ଣ। ସାଧାରଣ ଅର୍ଥରେ କହିଲେ ରାଜନୈତିକ ଦଳ ହେଉଛି ଏକ ସଂଗଠନ, ଗୋଟେ ଦଳ, ଗୋଟେ ସଂଗଠନ, ଅର୍ଗାନାଇଜେସନ୍ ବା ସଂଗଠିତ ନାଗରିକ ଗୋଷ୍ଠୀ। ନାଗରିକମାନେ ଗୋଟେ ଗୋଷ୍ଠୀ ହେଇ ଗୋଟେ ଦଳ ଗଠନ କରନ୍ତି, ଏଇଟା ତ ଆଉ ସଂଗଠିତ ନାଗରିକ ଗୋଷ୍ଠୀ, ଯେଉଁମାନେ କି ନିର୍ବାଚନରେ ଅଂଶଗ୍ରହଣ କରି କ୍ଷମତା ଦଖଲ କରିବା ବା ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି। ଓକେ, ବୁଝିହେଲା? ଏକ୍ଜାମ୍ପଲ୍ କ'ଣ ନା ଆମ୍ ଆଦମୀ ପାର୍ଟି, ଆପ୍, ଯେଉଁ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେଉଁ ଦଳଟା ଗଠନ ହେଲା ଦଳ, ସେ ଗୋଟେ କେତେ ଗୁଡ଼ିଏ ଲୋକଙ୍କୁ ନେଇ, ଗୋଟେ ଯୁବଗୋଷ୍ଠୀକୁ ନେଇକି ଗଠିତ ହେଲା। ଆଉ ସିଏ କ'ଣ କଲା ନା ସରକାର ଗଠନ କରିବାକୁ ଚେଷ୍ଟା କଲା ଏବଂ ସରକାର ବି ଗଠନ କଲେ। କେଉଁଠି? ଦିଲ୍ଲୀରେ। ତ ଏଇଟା ହେଉଛି ରାଜନୈତିକ ଦଳ। କେତେ ଯୁବଗୋଷ୍ଠୀମାନଙ୍କର ନେଇ ଗଠନ ହେଇଥିବ ଆଉ ସେମାନେ କ'ଣ କରିବେ ନା ସରକାର ଗଠନ କରିବାକୁ ଚେଷ୍ଟା କରିବେ। ଓକେ, ବୁଝିହେଲା? ଏବେ କ'ଣ ନା ଇଂଲଣ୍ଡର ବିଶିଷ୍ଟ ଦାର୍ଶନିକ ଏଡମଣ୍ଡ ବର୍କଙ୍କ ମତରେ ଦଳେ ଲୋକ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ଏକମତ ହୋଇ ସେମାନଙ୍କ ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥର ଉନ୍ନତି ପାଇଁ ଏକତ୍ରିତ ହେଲେ ଏହାକୁ ରାଜନୈତିକ ଦଳ କୁହାଯାଏ। ଗୋଟେ ଦଳ ଗଠନ କରିବେ, କେତେକ ଲୋକ ମିଶିବେ, ଗୋଟେ ନୀତି ଉପରେ ଏକମତ ହୋଇ ସେମାନେ ଚେଷ୍ଟା କରିବେ ଯେ ଜାତୀୟ ସ୍ୱାର୍ଥର କିଛି ଉନ୍ନତି କରିବା ପାଇଁ, ତ ସେଇଟା ହେଉଛି ଗୋଟିଏ ରାଜନୈତିକ ଦଳ। ବୁଝିହେଲା ଏଥର ରାଜନୈତିକ ଦଳର ସଂଜ୍ଞା ଏବଂ ଅର୍ଥ? ଓକେ, ଏବେ ଯିବା କ'ଣ ନା ରାଜନୈତିକ ଦଳ ସବୁ କାର୍ଯ୍ୟ କ'ଣ, ତା'ର ଭୂମିକା କ'ଣ ରାଷ୍ଟ୍ରରେ। ଓକେ, ଏବେ ଦେଖିବା କ'ଣ ନା ଦେଶର ରାଜନୈତିକ ବ୍ୟବସ୍ଥାରେ ରାଜନୈତିକ ଦଳମାନେ ବହୁମୁଖୀ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ରାଜନୈତିକ ଦଳମାନଙ୍କର ଦେଶ ପ୍ରତି, ରାଷ୍ଟ୍ର ପ୍ରତି। କ'ଣ ସେଗୁଡ଼ିକ? ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା କ'ଣ ନା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା। କ'ଣ କରିବା ନା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ରାଜନୈତିକ ଦଳର ପ୍ରଧାନ କାର୍ଯ୍ୟ। ଗୋଟେ ଦଳର, ଗୋଟେ ରାଜନୈତିକ ଦଳର ପ୍ରଧାନ କାର୍ଯ୍ୟ କ'ଣ ନା ସେ ନିର୍ବାଚନରେ ହିଁ ପ୍ରତିଦ୍ୱନ୍ଦିତା କରିବ। ନିର୍ବାଚନରେ ଅଂଶଗ୍ରହଣ କରି ଓ ବିଜୟ ହୋଇ ସରକାର ଗଠନ କରିବା ସବୁ ରାଜନୈତିକ ଦଳମାନଙ୍କ ଲକ୍ଷ୍ୟ। ଏହିସବୁ ତ ଲକ୍ଷ୍ୟ ତ ସେମାନଙ୍କର। ଓକେ, ଆଉ କ'ଣ ନା କ୍ଷମତା ହାସଲ ନିମନ୍ତେ ଦଳଗୁଡ଼ିକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ଓ ନିର୍ବାଚନ ପାଇଁ ଉପଯୁକ୍ତ ପ୍ରାର୍ଥୀ ମନୋନୟନ କରନ୍ତି। କିଏ ଛିଡ଼ା ହେବ, ସେମାନେ ସବୁ ପ୍ରାର୍ଥୀ ବାଛନ୍ତି, ଉପଯୁକ୍ତ ପ୍ରାର୍ଥୀ ମନୋନୟନ କରନ୍ତି ଏବଂ ସେମାନଙ୍କୁ ଦଳର ନେତା ହିସାବରେ ଛିଡ଼ା କରାନ୍ତି। ଓକେ, ତାପରେ କ'ଣ ନା ସେମାନେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରନ୍ତି ଏବଂ ସେମାନଙ୍କୁ ନିର୍ବାଚନରେ ବିଜୟ କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି। ଏଇଟା ହିଁ ହେଉଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପ୍ରଥମ ପଏଣ୍ଟ। ଓକେ, ଯିବା ଦ୍ୱିତୀୟ କ'ଣ ନା ସରକାର ଗଠନ କରିବା। କ'ଣ ନା ସରକାର, ପ୍ରତି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ ନା ସେମାନେ ସରକାର ଗଠନ କରିବେ ଗୋଟେ ରାଜ୍ୟରେ। ଦଳ ଯେହେତୁ ଗଠନ କରିଛନ୍ତି, ତେଣୁ ସରକାର ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ। ସରକାର ଆମେ କେମିତି ତିଆରି କରିବୁ? ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି ଥିବା ଦଳମାନଙ୍କୁ ଶାସକ ଦଳ କୁହାଯାଏ। ଯେଉଁମାନେ ସଂଖ୍ୟାଗରିଷ୍ଠତା ହାସଲ କରିବେ, ଜିତିବେ ଯେଉଁ ଦଳ, ତ ସିଏ ସରକାର ତିଆରି କରିବ। ତେଣୁ ସରକାର ତିଆରି କଲା ମାନେ ତାକୁ ଶାସକ ଦଳ କୁହାଯିବ। ଓକେ, ତେଣୁ ଶାସକ ଦଳ ନୂତନ ଯୋଜନା କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବ। ନୂଆ ନୂଆ ଯୋଜନା ଆଣିବ, ତେଣୁ ଜନସାଧାରଣମାନେ କ'ଣ କରିବେ? ପ୍ରଭାବିତ ହେବେ। ଓକେ, ବୁଝିହେଲା? ତେଣୁ ଏଇଟା ହେଉଛି କ'ଣ ନା ସେକେଣ୍ଡ ପଏଣ୍ଟ, ସରକାର ଗଠନ। ଏବେ ଯିବା କ'ଣ ନା ଥାର୍ଡ଼ ପଏଣ୍ଟ। କ'ଣ ନା ବିରୋଧୀ ଦଳର କାର୍ଯ୍ୟ। ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ। କ'ଣ ନା ବିରୋଧୀ ଦଳର କାର୍ଯ୍ୟ କ'ଣ? କିଏ ବିରୋଧୀ? ନା ଯିଏ ଜିତି ପାରିବନି, ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିପାରିବନି। ଯେଉଁ ଦଳମାନେ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ ବା ଜିତିପାରିବେ ନାହିଁ, ସେହି ଦଳମାନେ ବିରୋଧୀ ଦଳର କାର୍ଯ୍ୟ କରନ୍ତି। ଆଉ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଦେଶରେ ଶାସନ ପରିଚାଳନା କ୍ଷେତ୍ରରେ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। କ'ଣ ନା ବିରୋଧୀ ଦଳର ଉପସ୍ଥିତି ଯୋଗୁଁ ଶାସକ ଦଳ ଅଖଣ୍ଡ କ୍ଷମତା ପ୍ରୟୋଗ କରିପାରନ୍ତି ନାହିଁ। ସେମାନେ ମନ ଇଚ୍ଛା ଶାସନ ଚଳାଇ ପାରନ୍ତି ନାହିଁ। ବିରୋଧୀ ଦଳ ନିରଙ୍କୁଶ, ଅତ୍ୟାଚାରୀ ଓ ମନମୁଖୀ ଶାସନ ବ୍ୟବସ୍ଥାକୁ ପ୍ରତିହତ କରେ ବା ଅଟକାଏ। ମନମୁଖୀ ଶାସନ କରିପାରିବ ନାହିଁ। ଏଇଟା ହେଉଛି ବିରୋଧୀ ଦଳର କାର୍ଯ୍ୟ। ଓକେ, ଏବେ ନେକ୍ସଟ ଯିବା। କ'ଣ ନା ଜନମତ ସୃଷ୍ଟି। କ'ଣ ଜନମତ ସୃଷ୍ଟି? ମାନେ ଜନତାଙ୍କର ମତ ନେବା, ଜନତାଙ୍କ ପାଖରୁ ମତ ନେବା, କେଉଁ କାର୍ଯ୍ୟ ଖରାପ ବା କେଉଁ କାର୍ଯ୍ୟ ଭଲ, ଏବଂ କ'ଣ କରିବା ଗୋଟେ ସମସ୍ୟା ଉପରେ। ଗୋଟେ ରାଷ୍ଟ୍ର ଗୋଟେ ସମସ୍ୟା ଉପରେ ବିସ୍ତୃତ ଆଲୋଚନା, ପର୍ଯ୍ୟାଲୋଚନା ସହ ସମାଧାନର ପନ୍ଥାଟା କେମିତି ବାହାରିବ ଏବଂ ଜନସାଧାରଣଙ୍କ ସମ୍ମୁଖରେ ସେମାନେ ଉପସ୍ଥାପନ କରାନ୍ତି ଏବଂ ତାଙ୍କ ସମର୍ଥନ ଲାଭ କରନ୍ତି, ସେଇଟାକୁ କ'ଣ କୁହାଯାଏ ନା ଜନମତ ସୃଷ୍ଟି। ବୁଝିହେଲା? ଲୋକମାନେ ମତ ଦେବେ, ଜନତାମାନେ। ଓକେ, ଏବେ ନେକ୍ସଟ ଯିବା। କ'ଣ ନା ସରକାର ଓ ଜନସାଧାରଣମାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବ କିଏ? ରାଜନୈତିକ ଦଳ। ଆମେ ବା ପଢ଼ୁଛନ୍ତି ରାଜନୈତିକ ଦଳର କାର୍ଯ୍ୟାବଳୀ। ତେଣୁ ସରକାର ଆଉ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବ କିଏ? ନା ରାଜନୈତିକ ଦଳ। ରାଜନୈତିକ ଦଳମାନେ ସରକାର ଆଉ ଜନସାଧାରଣ ମଧ୍ୟ ଯୋଗସୂତ୍ରକାରୀ ସଂସ୍ଥା ହିସାବରେ କାର୍ଯ୍ୟ କରନ୍ତି। ରାଜନୈତିକ ଦଳମାନେ ଲୋକମାନଙ୍କର ସମସ୍ୟା, ଅଭାବ, ଅସୁବିଧା ସମ୍ବନ୍ଧରେ ସରକାରଙ୍କର ସମ୍ମୁଖରେ ଦାବି ଉପସ୍ଥାପନ କରନ୍ତି ଏବଂ ସରକାର ତାଙ୍କୁ କ'ଣ କରନ୍ତି ନା ସମାଧାନ କରିବାର ବାଟ ଫିଟାନ୍ତି। ଓକେ, ବୁଝିହେଲା? ତେଣୁ ସମ୍ପର୍କ କିଏ? ନା ସରକାର ଆଉ ଜନସାଧାରଣ ମଧ୍ୟ ସମ୍ପର୍କ ସ୍ଥାପନ କଲା କିଏ? ରାଜନୈତିକ ଦଳ। ତାଙ୍କ ସମସ୍ୟାର ସମାଧାନ ପାଇଁ ବାଟ ଫିଟାଇବା ପାଇଁ ଯେଉଁ ଚେଷ୍ଟା କଲା କିଏ? ରାଜନୈତିକ ଦଳ। ବୁଝିହେଲା ଏଥର? ଏବେ ଯିବା ନେକ୍ସଟକୁ। କ'ଣ ନା ଦଳୀୟ ନୀତି ନିର୍ଦ୍ଧାରଣ। ଦଳର ଯାହା ବି ନୀତି ନିର୍ଦ୍ଧାରଣ କରାଯିବ। କ'ଣ ନା ଦଳୀୟ ନୀତି ନିର୍ଦ୍ଧାରଣ ରାଜନୈତିକ ଦଳର ଅନ୍ୟ ଏକ ପ୍ରମୁଖ କାର୍ଯ୍ୟ। ପ୍ରତ୍ୟେକ ରାଜନୈତିକ ଦଳ ଏକ ଆଦର୍ଶରେ ଚାଲନ୍ତି, ଏକ ନୀତି ଉପରେ ବି ଚାଲନ୍ତି। ତେଣୁ ରାଜନୈତିକ ଦଳ ତା'ର କାର୍ଯ୍ୟପନ୍ଥାକୁ ନେଇକି ଜନସାଧାରଣଙ୍କ ନିକଟରେ ପରିଚିତ କରାଇଥାନ୍ତି। ଦଳମାନେ ସେମାନଙ୍କ ଦଳୀୟ ସମ୍ବିଧାନ ମାଧ୍ୟମରେ, ଦଳର ନୀତି ମାଧ୍ୟମରେ, ଦଳର ନୀତି କ'ଣ, କାର୍ଯ୍ୟସୂଚୀ କ'ଣ ପ୍ରକାଶ କରନ୍ତି। ୟାକୁ ହିଁ କୁହନ୍ତି ଦଳୀୟ ନୀତି। ଓକେ, ବୁଝିହେଲା? ଦଳର ନୀତି ଯାହା ଲୋକମାନଙ୍କୁ ପ୍ରଭାବିତ କରିବ, ୟାକୁ ହିଁ କୁହନ୍ତି ଦଳୀୟ ନୀତି। ଓକେ, ବୁଝିହେଲା? ଏବେ ଯିବା ନା କ'ଣ ନା ନେତୃତ୍ୱ ସୃଷ୍ଟି। ନୂଆ ନୂଆ ନେତୃତ୍ୱ ସୃଷ୍ଟି କରିବା ହେଉଛି ରାଜନୈତିକ ଦଳମାନଙ୍କର ଅନ୍ୟ ଏକ କାର୍ଯ୍ୟ। ନିର୍ବାଚନରେ ପ୍ରାର୍ଥୀ କରାଇବା ପାଇଁ ରାଜନୈତିକ ଦଳଗୁଡ଼ିକ ସମାଜର ବିଭିନ୍ନ କ୍ଷେତ୍ରରୁ ଯୋଗ୍ୟ ଆଉ ବିଜ୍ଞ ଲୋକମାନଙ୍କୁ ମନୋନୟନ କରନ୍ତି। ୟାକୁ ହିଁ କୁହନ୍ତି କ'ଣ ନା ନେତୃତ୍ୱ ସୃଷ୍ଟି କରିବା। ଓକେ, ବୁଝିହେଲା? ଏବେ ନେକ୍ସଟ ଯିବା। କ'ଣ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ରକାରୀ। ଓକେ, କ'ଣ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ରକାରୀ? ନା କେନ୍ଦ୍ରରେ ବି ଗୋଟେ ରାଜନୈତିକ ଦଳ ସରକାର କରୁଥିବ, ରାଜ୍ୟ ସରକାର, ରାଜ୍ୟରେ ବି ଗୋଟେ ରାଜନୈତିକ ଦଳ ସରକାର କରୁଥିବ। ତେଣୁ ଦୁଇ ଜଣ ଭିତରେ ସମନ୍ୱୟ, ସାହାଯ୍ୟ ଆଉ ସହଯୋଗ ଥିବ, ତ ଦୁଇ ଜଣ ଯାକ କ'ଣ କରିବେ ନା ସଂଘୀୟ ରାଷ୍ଟ୍ରର ସରକାରମାନଙ୍କ ମଧ୍ୟରେ ମତଭେଦ ହ୍ରାସ ପାଇବ। ଦୁଇ ଜଣ ଯାକ ସାହାଯ୍ୟ କରିବେ, ସହଯୋଗରେ ସରକାର ଚାଲିବ। ବୁଝିହେଲା? ୟାକୁ କୁହନ୍ତି ନା କେନ୍ଦ୍ର ରାଜ୍ୟ ସରକାର ମଧ୍ୟରେ ଯୋଗସୂତ୍ରକାରୀ। ଓକେ, ଏବେ ନେକ୍ସଟକୁ ଯିବା। କ'ଣ ନା ଜନମଙ୍ଗଳ କାର୍ଯ୍ୟ। ଓକେ, ଜନମଙ୍ଗଳ କାର୍ଯ୍ୟ ମିନ୍ସ ଜନତାମାନଙ୍କର ମଙ୍ଗଳ କରିବା। କ'ଣ ନା ରାଜନୈତିକ ଦଳମାନେ ଅନେକ ଜନମଙ୍ଗଳ କାର୍ଯ୍ୟ କରନ୍ତି ଜନତାମାନଙ୍କର। କ'ଣ ନା ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ, ଅନ୍ୟାନ୍ୟ ଦୁର୍ବିପାକ ସମୟରେ ସେମାନେ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତି। ରାଜନୈତିକ ଦଳମାନେ ମଧ୍ୟ ସମାଜରୁ ନାନା କୁସଂସ୍କାର ଯଥା ଅସ୍ପୃଶ୍ୟତା ନିବାରଣ, ବାଲ୍ୟ ବିବାହ, ଯୌତୁକ ପ୍ରଥା ପ୍ରଭୃତି ଦୂର କରିବାକୁ ଚେଷ୍ଟା କରନ୍ତି। ଏଇଟା ହିଁ ହେଉଛି ଜନତାଙ୍କର ମଙ୍ଗଳ ବା ଜନମଙ୍ଗଳ କାର୍ଯ୍ୟ। ଓକେ, ବୁଝିହେଲା? ଯଦି ପରୀକ୍ଷାରେ ଆସେ ରାଜନୈତିକ ଦଳର ସଂଜ୍ଞା ଓ କାର୍ଯ୍ୟାବଳୀ ବର୍ଣ୍ଣନା କର, ତ ନିଶ୍ଚିତ ଭାବରେ କରିପାରିବ। ମୋର ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ସେଟା ପରୀକ୍ଷାରେ ବି ଲେଖିପାରିବ। ଓକେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଆଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Okay, thank you.